ହ୍ୟାଲୋ ମୋର ପ୍ରିୟମାନେ, ମୁଁ ହେଉଛି ଆପଣମାନଙ୍କ ଭାଇ ତ୍ରିଲୋଚନ ଆଉ ମୁଁ ଏ ଗୋଟିଏ ମେସେଜ ନେଇକି ଆସିଅଛି। ଆଉ ଏ ମେସେଜ ସେଇମାନଙ୍କ ପାଇଁ ଯେଉଁମାନେ ବିଶ୍ୱାସୀ ଅଟନ୍ତି, କିନ୍ତୁ ପାପୀ ବୋଲି ନିଜକୁ ଗଣନା କରନ୍ତି, ନିଜେ ନିଜ ଡିସିସନ ନିଅନ୍ତି, ନିଜେ ନିଜ ବିଚାର କରନ୍ତି ଆଉ ମୁଁ ପାପୀ ବୋଲି ପରମେଶ୍ୱରଙ୍କ ନିକଟକୁ ଯାଆନ୍ତିନି। ଆଉ ସେମାନଙ୍କ ନିମନ୍ତେ ମୋର ଏ ବାକ୍ୟ। ରୋମୀୟ ଲିଖିତ ପୁସ୍ତକରେ ଲେଖା ଅଛି, 3 ଅଧ୍ୟାୟ 28, 29, 30। ଆମମାନଙ୍କ ପରମେଶ୍ୱର ଆମମାନଙ୍କୁ କହୁଅଛନ୍ତି ଯେ ତୁମ୍ଭେମାନେ ନିଜ ବିଶ୍ୱାସ ଦ୍ୱାରା ଧାର୍ମିକ ହୋଇପାରିବ। ହାଲେଲୁୟା! ଯେ ଆମମାନଙ୍କ ବିଶ୍ୱାସ ଦ୍ୱାରା ଆମେମାନେ କ'ଣ ହେଇପାରିବା? ଧାର୍ମିକ ହେଇପାରିବା। ଆଉ ପରମେଶ୍ୱରଙ୍କୁ ବିଶ୍ୱାସ କରି ଆଉ ସେ ବିଶ୍ୱାସର କାର୍ଯ୍ୟ କରିବା ଦ୍ୱାରା ଆମମାନେ କ'ଣ ହେଇପାରିବା? ପରମେଶ୍ୱରଙ୍କ ଦୃଷ୍ଟିରେ ଏକ ଧାର୍ମିକ ହେଇପାରିବା। ଏହାଠାରୁ ଆମମାନଙ୍କର ଉତ୍ତମ ବିଷୟ କୌଣସି ପ୍ରକାର ନାହିଁ। ମୋହର ପ୍ରିୟମାନେ, ପରମେଶ୍ୱର ଆମମାନଙ୍କୁ କହୁଅଛନ୍ତି ଯେ ତୁମେ ବିଶ୍ୱାସ କର ଏବଂ ଧାର୍ମିକ ଭାବରେ ଗଣିତ ହେବ। ହଁ, ଆଉ 29 ପଦରେ ଏ ପ୍ରକାର ଲେଖାଯାଏ ଯେ ଆମମାନଙ୍କ ପରମେଶ୍ୱର କେବଳ ଯିହୁଦୀ ମାନଙ୍କର ନୁହଁ, ସମଗ୍ର ପୃଥିବୀର ମାନବ ଜାତିର ପରମେଶ୍ୱର ଅଟନ୍ତି। ହାଲେଲୁୟା! ତେବେ ଆସୁ, ଆମମାନେ ପ୍ରତ୍ୟେକ ବିଶ୍ୱାସ କରିବା, ବିଶ୍ୱାସର କାର୍ଯ୍ୟ କରି ପରମେଶ୍ୱରଙ୍କ ଦୃଷ୍ଟିରେ ଆମମାନେ ଧାର୍ମିକ ହେବା। ଆମେନ୍।